ଶୃଙ୍ଖଳା ଦିବସ ଆଜି ଆମ ଘରେ ହବ ଜୀବନ ଏଇଟା କୋବି କି କ'ଣ ବହୁତ କ୍ରିସ୍ପି ଲାଗିଥାଏ ବହୁତ ଟେଷ୍ଟ ଲାଗିଥାଏ Hey guys, welcome back to my channel Likki Vlogs. Jai Jagannath. Hope apan samaste bahut bhalar thibe and mu bahut bhalar achi. Aao aji sakal sakalu mu aji tike jaldi uthi jaichi. Tike khaya pe mane mo saje aji mu tike upma karthile vegetable upma. Aba bar ke baba mane mate te kare se pakot phode anthile. Se sabu khai deichi. ଏବେ ଆଜି ତ ମଙ୍ଗଳବାର ଆଉ ମଙ୍ଗଳବାର ଆଜି ବୋଉର ଉପାସ ବୋଉ କିଛି ଖାଇବନି ତ ବୋଉ ବି ପୂଜା କରିବାକୁ ଯିବ ତ ସେଥିପାଇଁ ଆଜି ରୋଷେଇ ମୁଁ ସବୁ କରିବି ଆଉ ଯେଉଁ ଏତେ ଗରମ ହେଉଛି ତ ବାପା କହିଲେ ଆଜି ଟିକେ ପଖାଳ ଖାଇବା ତ ଖରାବେଳେ ଆଜି ଆମର ପଖାଳ ଆଇଟମ୍ ସବୁ ହେବ ଆଉ ସେସବୁ ମୁଁ କରିବି ମାନେ ଯେମିତିକି ଭାବିଛି ବଢ଼ି ଚୁରା ତା ସହିତ ଆମର ଶାଗ ଭଜା ଆଉ କ'ଣ କ'ଣ କରିବି ମୁଁ ଆପଣମାନଙ୍କୁ ଦେଖେଇବି କିଛି ଡିସାଇଡ଼୍ କରିନି ଆକ୍ଚୁଆଲି କ'ଣ ରୋଷେଇ କରିବି ମୁଁ ଯେତେବେଳେ ରୋଷେଇ କରେ ମୁଁ ବି ଜାଣିପାରେନି କ'ଣ ରୋଷେଇ କରିବି କଲା ପରେ ଜଣାପଡ଼େ ଯେ ମୁଁ ଏତିକି ଏତିକି ରୋଷେଇ କରିଛି ସୋ ଏବେ ବୋଉ କୁଆଡ଼େ ବି ଯାଇଛି ସେ ଆସୁ ସେ ତ କହିବ କ'ଣ କରିବା ପାଇଁ ମୁଁ କରିବି ତ ମୁଁ ଆପଣମାନଙ୍କୁ ଦେଖେଇବି ଯାଉଛି ମୁଁ ହଁ ଏବେ ମୁଁ ଯାଉଛି ଟିକେ ଶାଗ ବାଛିଦେବି ତାପରେ ଆପଣଙ୍କ ସହିତ କଥା ହେଉଛି ଏ ମୋର ଶାଗ ବଛା ସରିଗଲା ଶାଗଟା କାଟିଦେବେ ତ ଆଜି ଫାଷ୍ଟ କୋବି ଆଉ ଆଳୁ ଭଜା କରିବି ବୋଉ ଗୋଟେ କୋବି ନେଇକି ଆସିଛି ସେ କେଡ଼ି ଗୋଟେ ସେ କ'ଣ ଲମ୍ବା ହେଇଛି ସେ କ'ଣ ମୁଁ କିଛି ବୁଝିପାରୁନି ଏଇଟା କୋବି କି କ'ଣ ଆଉ ମୁଁ ଗୋଟେ ଛୁରୀ ନେଇଯାଇଛି ମୋତେ ପନିକିରେ କାଟି ଆସେନି ତ ମୁଁ ଛୁରୀରେ ହିଁ ସବୁ କିଛି କାଟେ ତ ଏଠି ମୋର ପରିବା କଟା ପୁରା ରେଡ଼ି ଏଥିରେ ଆଳୁ ଆଉ କୋବି ଏଠି ବିନ୍ସ ପକେଇଛି ଏଥିରେ ଗୋଟେ କଖାରୁ ଫୁଲ ବରା ବି କରିବି ଆଉ କଖାରୁ ଫୁଲକୁ ମୁଁ ତାକୁ ଭଲସେ ବାଛିକି ଧୋଇକି ଏଠି ରଖିଦେଇଛି ତ ଏଠି ମୋର ଭଜା ପାଖାପାଖି ହେଇଗଲାଣି ଆଉ ଟିକେ ଖାଲି ଆଳୁ ଗୁଡ଼ା ସିଝିବ ମାନେ ଆଳୁ ସିଝିଗଲାଣି ଆଉ ଜଷ୍ଟ ଟିକେ ଟିକେ ଅଛି ଦେନ୍ ମୁଁ ଶାଗ କରିବି ତାପରେ ଆକ୍ଚୁଆଲି ପଖାଳ ସାଙ୍ଗକୁ ଏଇ କୋବି ଆଳୁ ଆଉ ଏ ବିନ୍ସ ଭଜା ବହୁତ ହିଁ ବଢ଼ିଆ ଲାଗିଥାଏ ଆଉ ଏମିତି ଟିକେ ପୋଡ଼ପୋଡ଼ କରି ଭାଜିଲେ ସେଇଟା ପଖାଳ ସହିତ ବହୁତ ଟେଷ୍ଟି ହିଁ ଲାଗିଥାଏ ତ ମୁଁ ସେଥିପାଇଁ ଏମିତି ଭାଜୁଛି ଆଉ ଏ ଭଜା ବାବାଙ୍କୁ ବହୁତ ହିଁ ପସନ୍ଦ ତ ଏବେ ମୋ ଭଜା ପୁରା ରେଡ଼ି ହେଇଗଲା ଏବେ ମୁଁ ତାକୁ ଗୋଟେ ଘୋଡ଼େଇ ଦେଉଛି ଏପଟେ ମୋ ଭାଇ ସିଏ ଗରମ ଭାତ ଖାଇବ ତ ତା ପାଇଁ ମୁଁ ଏଠି ଭାତ ବସେଇଛି ଅରୁଆ ଭାତ ଯାଉଛି ସେଇଟା ଗାଳିଦେବି ଭାତ ହେଇଗଲାଣି ଆଉ ଅରୁଆ ଭାତ ତ ଟିକେ ଟାଣ ରଖିକି ଗଳାଯିବ ସେ କାରଣ ତାପରେ ନରମ ଟିକେ ହେଇଯାଇଥାଏ ଏ ମୁଁ କଖାରୁ ଫୁଲ ବରା କରିବି ତ ସେଥିପାଇଁ ମୁଁ ଏଠି ଚାଉଳକୁ ଅଧଘଣ୍ଟେ ପାଖାପାଖି ହେଲାଣି ପାଣିରେ ଟିକେ ବତୁରେଇ ଦେଇଥିଲି ଏବେ ତାକୁ ଟିକେ ଭଲସେ ବାଟି ନେଇ ଆସିବି ତ ଏଇଠି ଦେଖନ୍ତୁ ମୁଁ କେତେ ଭଲସେ ତାକୁ ବାଟିକି ନେଇ ଆସିଛି ଏବେ ମୁଁ ସେଥିରେ ଟିକେ ହଳଦୀ ପକେଇବି ଦେନ୍ ମୁଁ ସେଥିରେ ଟିକେ ଲୁଣ ପକଉଛି ବାସ୍ ସେତିକି ଲୁଣ ତା ଦେହରେ ଟିକେ ଟେଷ୍ଟ ପାଇଁ ମୁଁ ଟିକେ ଧନିଆ ଗୁଣ୍ଡ ମାନେ କୋରିଣ୍ଡର ପାଉଡ଼ର ଯେଉଁଟା କୁହନ୍ତି ତାକୁ ଟିକେ ଆଡ଼୍ କରୁଛି ବାସ୍ ଏତିକି ତା ବାଦ କଲର୍ ପାଇଁ ଆଉ ରାଗ ପାଇଁ ମୁଁ ଟିକେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛି ଏଇଟା କଲର୍ ହେବ ଏଇଟା ଦେଖନ୍ତୁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଏଇଟା କଲର୍ ହେବ ବେଶୀ ରାଗ ହେବନି ତ ଏବେ ଏସବୁ ମୁଁ ଭଲସେ ମିକ୍ସ କରିନେବି ତ ଏଠି ଗୋଟେ ମୁଁ ସ୍ପୁନ୍ ନେଇଛି ଭଲସେ ଟିକେ ମିକ୍ସ କରି ନେଉଛି ତ ଏଇଠି ଦେଖନ୍ତୁ ମୁଁ ଗୋଟେ ତାୱା ନେଇଛି ତାୱାରେ ଟିକେ ତେଲ ପକେଇକି ଗରମ ହେବାକୁ ଛାଡ଼ିଦେଇଛି ତାପରେ ମୁଁ ସେ ଯେଉଁ ଆଣ ରେଡ଼ି କରିଥିଲି ସେଇ ପେଷ୍ଟଟା ସେଇଥିରେ ମୁଁ ସେ ଫୁଲକୁ ବୁଡ଼େଇକି ଗୋଟେ ଗୋଟେ କରି ଭାଜିବି ତ ଏଇଠି ଦେଖନ୍ତୁ ଏଇ ଟାଇପ୍ର ପୁରା ବୁଡ଼େଇ ନେବେ ଦେନ୍ ଏଠି ଗୋଟେ ଗୋଟେ କରିକି ଏମିତି ରଖିବି କିନ୍ତୁ ଏଇଠି ମୁଁ ତିନିଟା ନେଇଛି ଆଉ ତିନିଟା ପଛରେ ପକେଇବି ଏକୁ ଟିକେ ହେଇଗଲା ପରେ କାହିଁକି ଏଥିରେ ଜାଗା ହେବନି
ଏଇଟା ଆପଣମାନେ ଚାହିଁଲେ ବେସନରେ ବି କରିପାରିବେ, କିନ୍ତୁ ବେସନଠୁ ଆମର ଚାଉଳରେ କଲେ ବହୁତ କ୍ରିସ୍ପି ଲାଗିଥାଏ, ବହୁତ ଟେଷ୍ଟ ଲାଗିଥାଏ। ତ ଏବେ ମୁଁ ଟିକେ ଗ୍ୟାସ୍ର ଫ୍ଲେମ୍ଟା ବଢ଼େଇ ଦେଇଛି, ଏଇଟା ଟିକେ ପୋଡ଼ ପୋଡ଼ କରିଲେ ବଢ଼ିଆ ଲାଗିଥାଏ, ଆଉ ଏମିତି ଟିକେ ଚାପି ଚାପି ଦେଲେ ତା ଦେହରେ ଯେଉଁ ପାଣି ଅଂଶଟି ଥାଏ ସେଇଟା ବି ମରିଯାଇଥାଏ, ଆଉ ବଢ଼ିଆ ଲାଗିଥାଏ ପାଟିକି। ଏବେ ମୋ କଖାରୁ ଫୁଲ ବରା ପୁରା ରେଡ଼ି ହେଇଗଲା, ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଏପଟେ ଶାଗଟା ଟିକେ ହେଉଛି, ଆଉ ମୁଁ ଏପଟେ ସେଇ ଟାଇମ୍ରେ ବଢ଼ି ଭାଜିଦେବି, ବଢ଼ି ଚୁରା ହେବ ସେଥିପାଇଁ ବଢ଼ି ଏଠି ଭାଜିବି। ଏବେ ଲାଷ୍ଟକୁ ଖାଲି ବାଇଗଣ ଆଉ ଟମାଟୋ ଭାଜିବି, ଆଜି ଯେହେତୁ ମଙ୍ଗଳବାର ପୋଡ଼ା ହେବନି ସେଥିପାଇଁ ମୁଁ ତେଲ ଦେଇକି ଟିକେ ଭାଜିଦେବି। ମୋର ସବୁ ରୋଷେଇ ସରିଗଲା, ଏବେ ବାଇଗଣ ଆଉ ଟମାଟୋ ଭଜା ବି ପାଖାପାଖି ହେଇଗଲାଣି। ସୋ ଫାଇନାଲି ମୋ ରୋଷେଇ ଏବେ ସରିଲା, ଆଉ ଏତେ ଗରମ ଦେଖିପାରୁଥିବେ ମୋ ଫେସ୍ରେ କେତେ ଝାଳ। ତ ଆଜି ଯେହେତୁ ପଖାଳ ହେବ, ପଖାଳ ଦିନ ବହୁତ ସାରା ଆଇଟମ୍ ହୁଏ, ଆଉ ମୁଁ ରୋଷେଇ କଲେ ବହୁତ ଆଇଟମ୍ କରେ। ତ ଆଜି ଆମର ଭଜା ହେଲା, ଯେଉଁଟା ଆମର କୋବି ଆଳୁ ବିନ୍ସ ଭଜା, ତାପରେ ଶାଗ ଭଜା, ଆଉ ତାପରେ ହେଲା ବଢ଼ି ଚୁରା ହେବ, ବଢ଼ି ଭାଜିକି ରଖିଦେଇଛି। ଦେନ୍ ଆମର ବାଇଗଣ ଆଉ ଟମାଟୋକୁ ଭାଜି ଦେଇଛି, କାହିଁକିନା ଆଜି ମଙ୍ଗଳବାରରେ ପୋଡ଼ା ହେବନି। ଆଉ କ'ଣ କରିଛି, ହଁ ଆଉ ଗୋଟେ ଲାଷ୍ଟ ମୋ ଫେଭରେଟ୍ ଆଇଟମ୍ କଖାରୁ ଫୁଲ ବରା କରିଛି। ଲାଷ୍ଟକୁ ଖାଇଲା ବେଳକୁ ବାସ୍ ପଖାଳରେ ଛୁଙ୍କ ଦିଆହେବ, ଛୁଙ୍କ ଦହି ପଖାଳ ଆଜି କରିବି, ବାସ୍ ସେତିକି ଆଜି ଆଇଟମ୍, ମାନେ ପୁରା ପଖାଳ ଦିବସ ଆଜି ଆମ ଘରେ ହେବ। ଯାଉଛି ଟିକେ ଫ୍ୟାନ୍ ଆଗରେ ବସି ପଡ଼ିବି, କି ଗରମ। ତ ଏବେ ଆମେ ଚାଲିଲୁ ଲଞ୍ଚ କରିବାକୁ, ଏଠି ଦେଖନ୍ତୁ ମୋର ଦହି ପଖାଳ ଛୁଙ୍କ ପୁରା ରେଡ଼ି, ତା ସହିତ ବଢ଼ି ଚୁରା କଖାରୁ ଫୁଲ ବରା, ଆଉ ଏପଟେ ରହିଲା ଆମର ଭଜା, ତା ସହିତ ଶାଗ, ଆଉ ସକାଳେ ଆକ୍ଚୁଆଲି ହେଇଥିଲା ସନ୍ତୁଳା, ସେ ସନ୍ତୁଳା, ଆଉ ଏପଟେ ଟମାଟୋ ବାଇଗଣ ଏସବୁ ଚକଟା ହେବ। ତ ଫାଇନାଲି ଏତିକି ଖାଇବା ଆଜି। ସୋ ମୁଁ ପଖାଳ ଖାଇକି ଶୋଇପଡ଼ିଥିଲି, ଆଉ ଏତେ ଗରମ ହେଉଛି ମାନେ ଶୋଇପାରିଲିନି, ଉଠିଗଲି, ବଟ୍ ମୋତେ ନିଦ ଲାଗୁଛି ବହୁତ ଜୋରରେ। ଉଠିକି ଆସି ୱାଶ୍ରେ ବୋଉ ଏଠି ଅଳତା ଲଗାଉଛି, ଆଜି ମଙ୍ଗଳବାର ନା, ତ ସେଥିପାଇଁ ଅଳତା ଲଗାଉଛି, ଆଉ ଉପରେ ଗୋଡ଼ ଥୋଇକି ଲଗାଉଛି କାହିଁକିନା ସେ ଚାରିଆଡ଼ ଲାଗିଯିବ। ନା ନା ମୁଁ ପିନ୍ଧିବିନି। ଅଳତା ମୋର ଗୋଟେ ମୁଡ଼ ଥାଏ, ଯେତେବେଳେ ମୁଡ଼ ହେଇଥିବ ମୁଁ ଲଗେଇବି। ତ ମୋ ବୋଉର ଏଠି ଅଳତା ଲଗା ସରିଯାଇଛି, ଆଉ ତା ପାଦକୁ ଅଳତା କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିଲେ ଜାଣିପାରିବେ, ବହୁତ ସୁନ୍ଦର ଦେଖାଯାଉଛି। ମୋତେ ଅଳତା ଲଗାଇବା ପାଇଁ କହୁଥିଲା, ହେଲେ ମୋତେ ଇଚ୍ଛା ନାହିଁ ଲଗାଇବା ପାଇଁ, ମାନେ ମୋର ଗୋଟେ ମୁଡ଼ ଥାଏ ଅଳତା ଲଗାଇବାର, ଯଦି ସେମିତି ଗୋଟେ ମୁଡ଼ ଥିବ ତାହେଲେ ମୁଁ ଅଳତା ଲଗାଇବି, ନହେଲେ ଅଳତା ଲଗାନି। କାରଣ ସେ ଯେଉଁ ଝାଳ ବୋଇକି ମୁଁ ଏମିତି ଚକମେଣ୍ଟ ପକାଇ ବସିଲା ବେଳକୁ ସେ ଗୋଡ଼ରୁ ଅଳତା ଯାଇ ସେ ଗୋଡ଼ରେ ଲାଗିଯାଇଥାଏ, ମୁଁ ସେଥିପାଇଁ ଜମା ଅଳତା ଲଗାଏନି, ଏଇ କଥା ଆଉ। ମୁଁ ମୋର ଏଇଠି କ'ଣ ହେଇଛି ରହିଲୁ, କିଏ ଜାଣି ଏଇଠି କ'ଣ ହେଇଛି, ସୋରିଷ ଫୁଟିକି ପଡ଼ିଛି ମୋର ଏଠି, ଗୋଟେ କ'ଣ ଦାଗ ହେଇଯାଇଛି, ସୋରିଷ ଫୁଟିକି ପଡ଼ିଛି ମାନେ। ଦେଖୁନାହାନ୍ତି ହସିଲା ବେଳକୁ ଏଇଠି ଗୋଟେ ଦାଗ ହେଇଯାଇଛି, ଦେଖାହଉଛି ପୁରା। ତ ଏବେ ମୋ ଚାହା ପିଆ ସରିଯାଇଛି, ଆଉ ମୋତେ କିନ୍ତୁ ବହୁତ ଜୋରରେ ଭୋକ ହେଲାଣି, ଆଉ ମୋ ଭାଇକି କହିଥିଲି ତୁ ଆସିଲା ବେଳକୁ କ'ଣ ମାନେ ଗୁପ୍ଚୁପ୍ ଫୁପ୍ଚୁପ୍ କ'ଣ ନେଇକି ଆସିବୁ, ସେ ଏପର୍ଯ୍ୟନ୍ତ ଆସିନି, ଆଉ ମୋତେ ବହୁତ ଜୋରରେ ଭୋକ ହେଲାଣି। ସେ ଗୋଟେ ପିଲା ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ମୁଁ ତାକୁ ପାଞ୍ଚଟା ସାଢ଼େ ପାଞ୍ଚଟା ବେଳକୁ ଫୋନ୍ କରି କହିଲିଣି ତୁ ମୋ ପାଇଁ ଖାଇବାକୁ କ'ଣ ଜଲ୍ଦି ନେଇକି ଆସେ, ସିଏ ଗଲେ ଆସୁଛି ମୁଁ ତାକୁ ୱେଟ୍ କରିକି ବସିଛି, ସେ କେତେବେଳେ ଆସିବ ତାପରେ ମୁଁ ଖାଇବି ଆଉ। ସିଏ କ'ଣ ଏଥିରେ କ'ଣ ଅଛି, କ'ଣ
फाइनली सेब आसिकी पहुँचला मुझे खावा को मतलब बहुत जोर भोक होगा तो मो टेस्टी टेस्टी पापड़ी चाट मुझे गोटे प्लेट को बाहर करनी मो भाई मोर खाइबु चलु तो ये मो पापड़ी चाट खाई सरगला ए राग राग लगे ना से स्मूथ पीछे एक्चुअली मतलब स्मूथ बहुत बढ़िया लगे तो सी दुटा आनी गोटे तार गोटे मोर आईटा आज नुआ फ्लेवरटा मुझे ट्राए कर टफी कैरमेल सब मिल्क रो टेस्ट करते ये गोटे न्यू अच्छे तो मुझा पीबी से पीब ये बहुत बढ़िया टेस्ट अच्छे सो आज ब्लॉग्स टी मुझे एंड करप आपण मन को मोर आज भिडियो बहुत भल लगी आज मोर सब रेसीपी आपण मन को पसंद आसो तो आपड़ जानते लाइक कमेंट एंड शेयर करेंगे एंड मो चैनल को सब्सक्राइब करेंगे।